नमस्कार अर्गस अपडेट को स्वागत करुछि मु स्वप्ना संपूर्ण खबर पूर्वरु नजर पकाइबा हेडलाइंस उपरे अनुगुल पत्थरगड़ मद मृत्यु घटना आउ दुई जणक गिरफ कला पुलिस सेपटे तदंत निर्देश देले राज्य अबकारी मंत्री निरंजन पूजारी मृतकों परिवार लोकंको भेटिले प्रशासन आठ मल्लिक विधायक फेरिला मौसुमी आसिला शीत राज्यर किछि स्थानरे 2-3 डिग्री ह्रास पाइछि तापमात्रा आगको थंडा बढ़िबा नै पाणिपाक केन्द्रर आकलन महाबात्या को पुरिला 21 वर्ष प्रलय ठारु कष्ट जीवन संघर्ष आज भी सुखिनी अनेक छातीर क्षत चिन्ह 1999 अक्टोबर 29 रे प्रलयंकारी झड़ छारखार कर देइतला अनेक परिवार क्वाडे गला राज्य सरकारों पियाज मिशन 140 शीतल भंडारु चली 40 दर को नहीं कांदुछंती ओडिशावासी और चाषी केन्द्र को दायी कही खसिबा को चाहुछंती जोगाण मंत्री एवं बालेश्वर रे बॉन्स सिटी बस 3 वर्ष पूर्व आरंभ तिष्टिलानी 3 मास खत खाऊ 4 कोटी अधिक टंकार 10 बस कहीं बंद है कारण खोजुंट बालेश्वरवासी एथर संपूर्ण खबर अनुगुल पत्थरगड़ विषाक्त मद मृत्यु घटना रे आउ दुई गिरफ जणे महिलांक समेत दुई जणंकु गिरफ कला पुलिस एहाकु मिसाई एबे सुधा 4 जण गिरफ हेलेनी सेपटे घटनार तदंत निर्देश देइछंती राज्य अबकारी मंत्री निरंजन पूजारी तेबे एजै 4 जण आखि बुझिथिबा बेले अनुगुल मुख्य चिकित्सालय रे अनेक चिकित्साधीन अछंती सेपटे खबर प्रसारण परे चेई सोइथिबा प्रशासन घटनार 4 दिन परे मृतकंक परिवार निकटरे पहुंचिछि एहा सह आठमल्लिक विधायक रमेश साय मध्य घटनास्थल परिदर्शन करने सह मृतकों परिवार लोकों भेटिछंती प्रकृतर एटा जो मृत्यु होता जो मदजनित मृत्यु कौन से ब्लड पठा जा फोरेन्सिक लैबोरेटरी को रिपोर्ट आसीगले क्लीयर जना पड़ज मृत्यु कौपाई कौन पाई एवं जो लोक मैंने लोक मान जो लोक मान आसला मद व्यवसाय करुले कि मद पीवा दे से मानू का अनुसंधान करा जाए कि दुई जन को अरेस्ट करा एवं अन्य माने जो मैंने संश्लिष्ट अच्छा ये इनक्वारी चली वर्तमान भाई पुलिस आउ एक्साइज डिपार्टमेंट समस्त मिलित भाव में चली इनक्वारी चली जो मैंने भितर को आसे से निश्चित भाव में प्रशासन कार्य विरुद्ध कार्यानुषान ग्रहण करा जिवो आज्ञा से तो कंट्राक्टर थर को सब देदेल आम ठिका जो फोटो क्यार फोटो 30 टका हिसाब से से तो पैसा पत्र ने से टीका करुले टीका करना ये जो लोक एक्सपर्ट कले मद पीना बोले शुणा हो विषाक्त मद हो आज्ञा नष्ट हो देखो इंटेलीजेन्स तो निहाती भाव में फेल तो आपतु समस्ते यहाँ कौन जीत जापारे ना बोली समस्ते कौन तेनाली आम देखा आगामी दिन में कमी जिन हेना और से अनुसार मुझे जिलापा सहित प्लस आम जो एक्साइज सुपरिटेडेंट अच्छे सहित और एसपी सहित मुझे कथबार्ता होगी और जेहेतु ये जंगल भितर अच्छी टी डिफिकल्ट लगुच आप टाउनशिप्रु बहुत दूर अच्छी भितर जेहेतु अच्छी तेनाली केते किंतु आप जंगल भितर करुवर भितर जहाँ आलोचना हो गाँ भर मुझे खबर पाली आम आगामी दिन में किपर प्रतिहत करवा चेष्टा करवा फेरिला मौसुमी आसिला शीत राज्य सह पूरा देशरु दक्षिण पश्चिम मौसुमी वायु संपूर्ण विदाय नहीं गत 24 घंटा मध्य राज्यर किछि स्थानरे तापमात्रा 2-3 डिग्री जाए ह्रास पाई राज्यर किछि स्थानरे कुहुडी पड़ुथबा बेले शीत टिके टिके अनुभूत हेलाणि आगको शीत बढ़िबा नै आकलन करिछि पाणिपाक केन्द्र तेबे एथर राज्यर स्वाभाविक ठारु 4% अधिक वर्षा होइथिला जून रु सेप्टेम्बर 30 मध्य राज्यर 99% वर्षा होइथिला सेहीपरी जून पहिलारु अक्टोबर 27 मध्य राज्य में 1302.9 मिलीमीटर वर्षा रेकर्ड करा जाई मालकानगिरी और झारसुगुड़ा अधिक परिमाण वर्षा रेकर्ड करा जाई थिबा बेले 5टी जिले में स्वल्प वृष्टिपात होई महाबात्या को पूरी 21 वर्ष प्रलय ठारु अधिक कष्टदायक थिला जीवन संघर्ष 1999 मसीहा अक्टोबर 29 तारीख रे जे बन्या छारकार कर देथिला अनेक जीवन जीविका
ସେଦିନ ଥିଲା ଅକ୍ଟୋବର ମାସ 29 ତାରିଖ 1999 ମସିହା ଆଉ ଆଜି 29 ତାରିଖ ଅକ୍ଟୋବର ମାସ 2020 ୟା ଭିତରେ ବିତି ଯାଇଛି 21 ବର୍ଷ ପ୍ରଳୟଙ୍କାରୀ ଝଡ଼ ତୋଫାନରେ ନିମିଷକେ ଛାରଖାର ହୋଇଯାଇଥିଲା ଓଡ଼ିଶା ପ୍ରଦେଶର ଅନେକ ଅଞ୍ଚଳ ସମୁଦ୍ରର ଉତ୍ତାଳ ଢେଉରେ ଆଖି ପିଛୁଳାକେ ଉଜୁଡ଼ି ଯାଇଥିଲା ଅଗଣତି ହସିଲା ପରିବାର ସେହି 1999 ମହାବାତ୍ୟାର ବିଧ୍ୱଂସ ଘଟଣାକୁ 21 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବି ସୁଖିନି ଅନେକ ଛାତିର କ୍ଷତ ଚିହ୍ନ ତଥାପି ଚେତିନି ପ୍ରଶାସନ ଏଯାଏଁ ସ୍ଥାନୀୟ ଅଞ୍ଚଳରେ ନିର୍ମାଣ ହୋଇପାରିନି ବାତ୍ୟା ଆଶ୍ରୟସ୍ଥଳଟିଏ ମହାବାତ୍ୟାକୁ ପୁରିଲା 21 ବର୍ଷ ହେଲେ ଏବେ ବି ମହାବାତ୍ୟାର କରାଳ ରୂପକୁ ଭୁଲି ପାରିନାହାନ୍ତି ପାରାଦୀପବାସୀ ଆଖି ଆଗରେ ଭାସି ଯାଇଥିଲେ ପରିବାର ଲୋକ ଉଜୁଡ଼ି ଯାଇଥିଲା ଜୀବନ ଜୀବିକା ପ୍ରକୃତିର ତାଣ୍ଡବ ପରେ ଯେଉଁ କେତେଜଣ ବଞ୍ଚିଯାଇଥିଲେ ତାଙ୍କ ପାଇଁ ଦୁର୍ବିସହ ହୋଇଯାଇଥିଲା ଜୀବନ ଏଥିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ ଜଗତସିଂହପୁର ଜିଲ୍ଲାର ଏରସମା ଓ କୁଜଙ୍ଗ ବ୍ଲକ ବାସିନ୍ଦା 1999 ମସିହା ଅକ୍ଟୋବର 29 ତାରିଖ ସତେ ଯେମିତି ଦୋହଲାଇ ଦେଇଥିଲା ଓଡ଼ିଶାକୁ ବସ୍ତି ଭିତରକୁ ମାଡ଼ି ଆସିଥିଲା ସମୁଦ୍ର ପାଣି ଆଉ ସୃଷ୍ଟି ହୋଇଥିବା ଘାଇରେ ମିଶିଯାଇଥିଲେ ଲୋକେ ଏମିତିକି ଗୋଟିଏ ଗୋଟିଏ ଗ୍ରାମ ସମ୍ପୂର୍ଣ୍ଣ ଭାବରେ ବାତ୍ୟାର ପ୍ରଭାବରେ ନିଶ୍ଚିହ୍ନ ହୋଇଯାଇଥିଲା ଷଣ୍ଢକୁଦ ବସ୍ତିରେ ପବନ ସାଙ୍ଗକୁ ହଠାତ୍ ସମୁଦ୍ର ପାଣି ପଶିଯିବାରୁ ବହୁ ପରିବାର ନିଶ୍ଚିହ୍ନ ହୋଇଯାଇଥିଲେ ଏମିତିକି ଗୋଟିଏ ଗୋଟିଏ ଗ୍ରାମରେ ପାଖାପାଖି 80 ଭାଗ ଲୋକଙ୍କ ମୃତ୍ୟୁ ହୋଇଥିଲା ନାଇଁ ସେମିତି ତ କିଛି ପଦକ୍ଷେପ ନିଆଯାଇନି 1999 ଅକ୍ଟୋବର ଯେଉଁ 29 ତାରିଖ ହେଲା ସେଇ ଅକ୍ଟୋବର ଆସିଲା ମାନେ ଲୋକଙ୍କର ଛାତି ଖାଲି ଥୋଇଯାଉଛି ଆଉ ବାତ୍ୟା ଆସୁ ଆସୁ ଟିକେ ମେଘ ପବନ ଆସିଲା କି କ'ଣ କଲା କି ଟିଭି କି ରେଡ଼ିଓରେ ଯେତେବେଳେ ନ୍ୟୁଜ୍ ଆସିଯାଉଛି ବାତ୍ୟା ଲଘୁଚାପ ସୃଷ୍ଟି ହେଇଛି ସେତେବେଳେ ଲୋକ ବି କେତେ ଲୋକ ଛାଡ଼ ଛାଡ଼ ଘର ଛାଡ଼ି ପଳେଇ ଯାଉଛନ୍ତି ଆଉ ଏପର୍ଯ୍ୟନ୍ତ 22 ବର୍ଷ ହୋଇଗଲାଣି 22 ବର୍ଷ ଭିତରେ ବି ଗୋଟେ ବାତ୍ୟା ଆଶ୍ରୟସ୍ଥଳ କେଉଁଠି ହେଇନି ଗୁରୁବାର ଦିନ ବାତ୍ୟା ଆରମ୍ଭ ହେଲା ସେଇ ରାତିରୁ ଯେଉଁ ବାତ୍ୟା ହେଲା ବହୁତ ଜୋରରେ ପାଣି ମାଡ଼ି ଆସିଲା ଆମେ କୁଆଡ଼େ ଯାଇପାରିଲୁନୁ କି କୁଆଡ଼େ ଯିବାର ବାଟ ନାହିଁ ସମୁଦ୍ର ଲହଡ଼ି ମାଡ଼ି ଆସିଲା କ'ଣ କରିବୁ ବହୁତ ଜୋରରେ ଘର ଦ୍ୱାର ବୁଡ଼ିଗଲା ଆମ ପାଇଁ କେହି ସାହାଯ୍ୟ କରୁନାହାନ୍ତି ନା କେହି ବି ଏମିତି ତଦନ୍ତ ନେଉନାହାନ୍ତି ଆଜି 22 ବର୍ଷ ପରେ ଆଜି ଆପଣମାନେ ଆସିଛନ୍ତି ସେଦିନର ତାଣ୍ଡବ ଲୀଳା ଏବେ ବି ଲୋକଙ୍କ ମନକୁ ଥରାଇ ଦେଉଛି ପ୍ରତିବର୍ଷ ଅକ୍ଟୋବର ମାସରେ ସମୁଦ୍ରକୋଳିଆ ଲୋକମାନେ ଏକ ଅଜଣା ଭୟ ଆଉ ଆଶଙ୍କାରେ ପ୍ରତି ମୁହୂର୍ତ୍ତରେ ମନେ ମନେ ପ୍ରମାଦ ଗଣୁଛନ୍ତି ସେଦିନର କଥାକୁ ମନେ ପକାଇ ବାତ୍ୟାରେ ହରାଇଥିବା ପ୍ରିୟଜନକୁ ଖୋଜି ଝୁରି ହେଉଛନ୍ତି ପ୍ରିୟ ପରିଜନ ଆଜି ବି ସେଦିନର କଥା ମନେ ପଡ଼ିଗଲେ ଅନେକଙ୍କ ଆଖିରୁ ଆପେ ଆପେ ଝରିପଡ଼େ ଲୁହ ଆଖି ଆଗରେ ହାତ ପାହାନ୍ତାରେ ପ୍ରିୟ ପରିଜନଙ୍କ ମୃତ୍ୟୁ ଶରୀର ଜୀବନ ପ୍ରତି ତୁଟେଇ ଦିଏ ମୁହଁ ମାଟିରେ ମିଶିଯାଇଥିବା ଘର କାଦୁଅରେ ପୋତି ହୋଇ କୁଢ଼ କୁଢ଼ ଚିହ୍ନା ଅଚିହ୍ନା ଶବଙ୍କ ମେଳରେ ବିତେଇଥିବା ଦିନଗୁଡ଼ିକ ଅସ୍ତବ୍ୟସ୍ତ କରେ ଏହି ମହାବାତ୍ୟାକୁ ଅଙ୍ଗେ ନିଭାଇଥିବା କିଛି ବ୍ୟକ୍ତି ଏବେ ବି ସେହି କଥା ଶୁଣିଲେ ଶିହରି ଉଠନ୍ତି ଆଉ ଯେତେବେଳେ 1999 ମସିହା ମହାବାତ୍ୟା ନାଁ ଶୁଣିଲେ ଏବେ ସୁଦ୍ଧା ଛାତି ଥରୁଛି କାହିଁକିନା ମୋ ପରିବାର 7 ଜଣ ସେ ବାତ୍ୟାରେ ଭାସିଛନ୍ତି 8ଟା ସୁଦ୍ଧା ମୋ ଘର ବୁଡ଼ିଗଲା ଯେମିତି ବୁଡ଼ିଗଲା ଆମ ସାଇଡ଼ରେ ଗୋଟେ ପଡ଼ୋଶୀ ପିଇସା ଥାଏ ସେ ଡାକିଲେ ସମସ୍ତଙ୍କୁ ଆସ ସମସ୍ତେ ଆସ ଉପରେ ଉଠିଯିବା ଆଉ ଉପରକୁ ଯିବୁ କ'ଣ ଯାଇ ହେଲାନି ସେ ପୁରା ଘାଇ ଗୋଟେ ହେଇଗଲା ଯେଉଁଠି ଉଚ୍ଚ କୁଦ ଥିଲା ସେଠି ଘାଇ ହେଇଗଲା ଆଉ ଯାଇ ହେଲାନି ସେପଟୁ ଗୋଟେ ଗଛ ଚଢ଼ିଗଲୁ ଗଛ ଚଢ଼ିଗଲା ପରେ ସେ ଗଛ ଉପରେ ନିହାତି ମ୍ୟାକ୍ସିମମ୍ 70-80 ଜଣ ଚଢ଼ିଗଲୁ ସେ ଯେଉଁ ଢେଉ ଭଳି ଆସୁଥାଏ ସେଥିରେ ଆମେ ଗଛ ଧରିଥାଉ ସେ ଗଛ ଯିଏ ବସିଥିଲେ ଯେତେବେଳେ ବାତ୍ୟା ସରିଗଲା ଅନିଲ ବେଳେ ଦେଖିଲା ବେଳକୁ 4 ଜଣ ଅଛୁ ମୋ ପିଇସୀ ଭାଇ ଜଣେ ମୁଁ ଆଉ ଏମିତି ଆମ ଗାଁ ପୋଖ ଲୋକ ନେଇ 4-5 ଜଣ ଅଛୁ ଆଉ ସମସ୍ତେ ଭାସି ଯାଇଛନ୍ତି ଅକ୍ଟୋବର 28-29 ଯେଉଁ ବାତ୍ୟାର ପ୍ରକୋପ ତା ଭୟରେ ଆମେ ସବୁବେଳେ ସେଇ ଦିନଟା ପାଇଁ ଭୟଭୀତ ରହୁଛୁ କାଳେ ଏଇ ଫେର ଆଇଲାଣି କ'ଣ ହେବ କି ଏମିତି ଅବସ୍ଥା କିନ୍ତୁ ଆମେ ଯେତେବେଳେ ଅକ୍ଟୋବର 29 ତାରିଖର ଯେଉଁ ବାତ୍ୟାର ପ୍ରକୋପ ଗୁରୁବାର ଦିନ ଆରମ୍ଭ ହେଲା ଶୁକ୍ରବାର ଦିନ ସକାଳୁ ଯେଉଁ ଏଠି ବାତ୍ୟାର ପ୍ରକୋପ ଦେଖିଲୁ ନଡ଼ିଆ ଗଛକୁ ତଳେ ଶୁଆ ହେଇଗଲା ପାଣି ଏମିତି ଓଭର ହେଇକି ଷଣ୍ଢକୁ ଯେଉଁ ଉପରକୁ ଚଢ଼ି ଆସିଲା ସମୁଦ୍ର ଜୁଆର ଆମେ ଭୟଭୀତ ହେଇ ଯେଉଁ ଅବସ୍ଥାରେ ଆମେ ଥିଲୁ ସେଇବେଳର କଥା ମନେ ପଡ଼ିଲେ ଆମ ଦେହ ଶିହରି ଉଠୁଛି ସମୟ ଚାଲିଯାଇଛି ସେ ଲୋମହର୍ଷଣକାରୀ ବାତ୍ୟା ମଧ୍ୟ ଏବେ ନାହିଁ କିନ୍ତୁ ପ୍ରତିବର୍ଷ ସମୁଦ୍ର ଉପକୂଳ ଅଞ୍ଚଳରେ ଟିକିଏ ଝୋଡ଼ ତୋଫାନ ଦୃଶ୍ୟମାନ ହେଲେ ଲୋକଙ୍କ ମନରେ ଭୟ ସଞ୍ଚାର ହୁଏ ଏତେ ବଡ଼ ବାତ୍ୟାକୁ ଅଙ୍ଗେ ନିଭାଇଥିବା ମଣିଷ ନିଜ ଘର ଭିଟାମାଟି ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଉଚିତ ମଣୁଛନ୍ତି କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ବାତ୍ୟା ଦାୟରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର
କିମ୍ବା ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏମିତିକି ଅନେକ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀଟିଏ ମଧ୍ୟ ନାହିଁ। ପାରାଦୀପରୁ ବବ୍ରୁବାହନ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। खोर्धा जिला जंकिया थाना गोड़ीपड़ा गाँ निकट एक कुंवरु माँ पुओं मृतदेह उद्धार होती। मृतक महिला जनक गोड़ीपड़ा ग्रामर मनोज हरिचंदन को स्त्री वर्षा हरिचंदन और 7 वर्षर पुओ लकी हरिचंदन गत कालीठ माँ पुओ दुहे निखोज थे। कुओं में मृतदेह पड़ता खबर पाई जंकिया पुलिस और खोर्धा अग्निशम बाहन सहयोग में मृतदेह को उद्धार कर तदंत जारी रही। मृतकंकर स्वामी और परिवार लोके फेरार अच्छा। पारिवारिक कलहर एभली करुण परिस्थिति उपजी अनुमान करा माँ पुओ को हत्या कर कुओं फिंगी दे सन्देह कर विद्युत शुल्क वृद्धि और विद्युत सेवा को टाटा कंपानी को हस्तांतर करने विरुद्ध में विद्युत उपभोक्ता मिलित मंच पक्ष महांगा मणुआठा विक्षोभ प्रदर्शन कर विद्युत उपभोक्ता मिलित मंचर समस्त सदस्य माने विद्युत विभाग ऑफिस सम्मुखें पताका धरी विद्युत शुल्क वृद्धि को विरोध करने मुख्यमंत्री उद्देश्य एक स्मारक पत्र विद्युत विभाग सहकारी जंत्री को प्रदान कर आपण माने जानती जनसाधारण मान रक्त तैयारी विद्युत भित्तिभूमि को वर्तमान सरकार टाटा पावर कंपनी को हस्तांतर करती विद्युत शुल्क यूनिट पिछा 20 पैसा वृद्धि करती सरकार एवं घोषणा करलाइन विद्युत शुल्क आदाय हे तेणु ताकू आम विरोध करुच्छू। आम विरोध कर सरकार को दाबीपत्र अविलंबे टाटा पावर कंपनी को हस्तांतर कर फेरे आनी सरकार अधीन रहू एवं विद्युत शुल्क वृद्धि प्रत्याहर कराऊ ऑनलाइन जो विद्युत शुल्क आदाय करने निष्पत्ति नहीं प्रत्याहर करूँ यही दाबी में आज आम विक्षोभ करुचु धारणा दौचु सरकार जदि यटा को न मानती आगामी दिन में सरकार समस्त कटकणा को बेखातिर कर लॉकडाउन को बेखातिर कर आम दुर्बार आंदोलन गढ़ी तोलू। गरीबी आगे हार मानिला संपर्क खाइबा को दे पारिबे नाही बोली नवजात शिशु कन्या को बिकी देले पितामाता। एमिति घटना घटी संबलपुर जिला रेड़ाखोल अंचल रे। तेबे खबर पाई चारमाला चाइल्डलाइन शिशु कन्या को उद्धार करिबा संगे थाना रे अभियोग करिछंती। गरीबी आगे फिका पड़ा संपर्क निज जन्मकला झियो को पर हाथ को टेकी देला मा मात्र खाइबा को दे पारिबे नाही बोली शिशु को करथिले बिक्री 15,000 टंका पाई निज नवजात शिशु कन्या को बिक्री कर देले बापा मा। एभली किछि अभियोग आसी संबलपुर जिला रेढ़ाखोल केउंटी बाहा ग्रामर ग्रामर शंकर कर्ण और नलिनी कर्ण गत 19 तारीख एक शिशु कन्या जन्म होता तेज नलिनी आगर आहुरी 5 जन संतान रही आर्थिक स्थिति ठीक ना परिवार पोषण करने सक्षम नथिबारु निजर शिशु कन्या को रेढ़ाखोल थाना अंतर्गत कुसापाली ग्रामर एक दंपति को बिक्री कर देछंती। एने चाइल्डलाइन खबर पाइबा परे शिशु कन्या को उद्धार करथिला एवं चारमाला थाना रे अभियोग करथिला। नाय सर अमर के ने पुछवा लागे बन्ना तकरार को दे देथिली केंदा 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 हाले देलो का हाले छोटी छुआ केंदा दे देमी बोलो अमर मई जदी इच्छा धर के रही हम आर छाडा को खाइवा लागे के दबो थाना अभियोग परे आरंभ हला तदंत शिशु कन्या को किणीथिबा दंपति आईन अनुसार शिशुटी को ग्रहण करथिबा कहिछंती। तबे चाइल्डलाइन अभियोग आधार एक मामला रुजु करी तदंत जारी रखी पुलिस उभय दंपति को थाना को डका जाए तदंत आरंभ करा बेले शिशु कन्याटीर स्वास्थ्य परीक्षा पर रेढ़ाखोल मेडिकल को पठा जाइछि। शिशु कन्या को किणीथिबा दंपति को शिशुटी को हस्तांतर करा जाइछि। अन्यपटे शिशु बिक्री घटना को घोर निंदा करछंती समाजसेवी गोविंद अग्रवाल। 30-20 वर्ष हलान सरकारी दल रो विधायक सेने जीती आउछन सरकार सेने जेन डिमडिबी पिटुची कि उड़ीसा डेवलपमेंट जाऊजे उड़ीसा प्रगति करुची आज तार उदाहरण देखला कि पुणी 30 वर्ष पर छुआ बिक्री हला
ଯେନ୍ ଭଉଣୀଟେ ବିକ୍ରି କରିଛି କହୁଛନ୍, ସେ ଆଜି ତାକ ସରକାରୀ ଅନୁଦାନ ନା ରହିବାକେ ଘର ପାଇଛି, ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଲ ନାଇଁ ପାଇବାର, କିଛି ସରକାରୀ ସାହାଯ୍ୟ ମଧ୍ୟ ତାକୁ ମିଳୁନି। ଯିଏ ଛୁଆକେ ଦେଇଥିଲା ଆଉ ଯାହାକେ ଦେଇଥିଲା ସେଟା ବି ସେମାନଙ୍କୁ ବି ଡକେଇଛେ, ଆଉ ଯାହାକେ ଦେଇଥିଲା ସେମାନେ ଗୋଟେ ନୋଟରୀରେ ଗୋଟେ ଛୁଆକେ ଦେଇଛେ ବୋଲି ଯେନ୍ଟା ଦେଖାଉଛନ୍, କିନ୍ତୁ ଆଇନ ଅନୁସାରେ ସେଟା ତ ଭ୍ୟାଲିଡ଼ ନୁହେଁ। ଆଉ ମାଆକେ ପଚାରିଲୁ କାଁ କରି ଦେଲୁ, ସେ କହିଲା ନାଇଁ ମୁଁ ଛୁଆକେ ପୋଷି ନାଇଁ ପାରୁଥିଲି। କନ୍ୟା ରତ୍ନ ସୁରକ୍ଷା ପାଇଁ ଯୋଜନା ତ ଅନେକ ହେଉଛି, ସବୁ ଯୋଜନା ଗ୍ରାମାଞ୍ଚଳ ମାନଙ୍କରେ ପହଞ୍ଚିପାରୁନି, ତେଣୁ ଏହିଭଳି ଘଟଣା ସବୁ ସାମ୍ନାକୁ ଆସୁଛି। ସମ୍ବଲପୁର ମଳୟଭୂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ। ଜାମ୍ମୁ କାଶ୍ମୀରର ବିକାଶରେ ଏବେ ବାଧକ ସାଜିଛି ଗୁପକାର ଗ୍ୟାଙ୍ଗ। ଗୁପକାର ଗ୍ୟାଙ୍ଗର ଟାର୍ଗେଟରେ ଏବେ କେନ୍ଦ୍ର ଜାରି କରିଥିବା ନୂଆ ଜମି ଆଇନ। ମଙ୍ଗଳବାର ଦିନ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କରିଥିଲା ଜାମ୍ମୁ କାଶ୍ମୀର ଲ୍ୟାଣ୍ଡ ରୁଲ୍। ନୂଆ ନିୟମ ଅନୁସାରେ ଏବେ ସେଠାରେ ବାହାର ରାଜ୍ୟର ଲୋକେ କିଣିପାରିବେ ଜମି, କେବଳ ଅଣକୃଷି ଜମି କିଣି ପାରିବାର ନିୟମ। ଜାମ୍ମୁ କାଶ୍ମୀର ଏବଂ ଲଦାଖର ବିକାଶରେ ହେବ ସହାୟକ। ଆଇନକୁ ଲୋକଙ୍କ ସ୍ୱାର୍ଥ ବିରୋଧୀ ବୋଲି କହି ନିଜ ଦେଶ ବିରୋଧୀ ସ୍ୱାର୍ଥର ରୁଟି ସେକୁଛି ଗୁପକାର ଗ୍ୟାଙ୍ଗ। ଜାମ୍ମୁ କାଶ୍ମୀରର ବିକାଶରେ ଏବେ ବାଧକ ସାଜିଛି ଗୁପକାର ଗ୍ୟାଙ୍ଗ। ଗୁପକାର ଗ୍ୟାଙ୍ଗର ଟାର୍ଗେଟରେ ଏବେ କେନ୍ଦ୍ର ଜାରି କରିଥିବା ନୂଆ ଜମି ଆଇନ। ମଙ୍ଗଳବାର ଦିନ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କରିଥିଲା ଜାମ୍ମୁ କାଶ୍ମୀର ଲ୍ୟାଣ୍ଡ ରୁଲ୍। ନୂଆ ନିୟମ ଅନୁସାରେ ଏବେ ସେଠାରେ ବାହାର ରାଜ୍ୟର ଲୋକ କିଣିପାରିବେ ଜମି, କେବଳ ଅଣକୃଷି ଜମି କିଣିପାରିବାର ନିୟମ। ଜାମ୍ମୁ କାଶ୍ମୀର ଏବଂ ଲଦାଖର ବିକାଶରେ ହେବ ସହାୟକ। ଆଇନକୁ ଲୋକଙ୍କ ସ୍ୱାର୍ଥ ବିରୋଧୀ ବୋଲି କହି ନିଜ ଦେଶ ବିରୋଧୀ ସ୍ୱାର୍ଥର ରୁଟି ସେକୁଛି ଗୁପକାର ଗ୍ୟାଙ୍ଗ। ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ବାହାର ରାଜ୍ୟର ଲୋକ ଜାଗାବାଡ଼ି କିଣିପାରିବେନି ବୋଲି ଥିବା ପୁରୁଣା ନିୟମକୁ ମଙ୍ଗଳବାର ବଦଳାଇ ଦେଇଛନ୍ତି କେନ୍ଦ୍ର ସରକାର। ବିଜ୍ଞପ୍ତି ଜରିଆରେ ଜାରି କରିଥିଲେ ଜମି କିଣା ବିକାଶ ସଂକ୍ରାନ୍ତୀୟ ନୂଆ ନିୟମ ବା ଲ୍ୟାଣ୍ଡ ରୁଲ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଏହି ବିଜ୍ଞପ୍ତି ଅନୁସାରେ ଏଣିକି ଭାରତର ଯେକୌଣସି ନାଗରିକ ଜାମ୍ମୁ କାଶ୍ମୀର ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ କିଣିପାରିବେ ଜମି। କେବଳ କୃଷି ଉଦ୍ଦେଶ୍ୟରେ ବ୍ୟବହୃତ ଜମିକୁ ଛାଡ଼ି ଅନ୍ୟ କିସମର ଜମି କିଣିବାରେ କୌଣସି ପ୍ରତିବନ୍ଧକ ରହିବନି ବୋଲି ଏହି ନୂଆ ନିୟମରେ ଉଲ୍ଲେଖ ରହିଛି। ଏହାଦ୍ୱାରା ଦୁଇ କେନ୍ଦ୍ରଶାସିତ ଅଞ୍ଚଳର ଦ୍ରୁତ ବିକାଶ ସମ୍ଭବ ହୋଇପାରିବ। ଶିଳ୍ପ କାରଖାନା ପ୍ରତିଷ୍ଠା ହେବା ସହିତ ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ ମିଳିବ ଏବଂ ଉପତ୍ୟକାର ଲୋକେ ଦେଶ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ଲକ୍ଷ୍ୟ ରଖାଯାଇଛି। ଜାମ୍ମୁ କାଶ୍ମୀରର ସାଧାରଣ ନାଗରିକ ଏବଂ ଦେଶବାସୀ ଏହି ପରିବର୍ତ୍ତିତ ନିୟମକୁ ସ୍ୱାଗତ କରିଥିବା ବେଳେ ଗୁପକାର ଗ୍ୟାଙ୍ଗ ପାଇଁ ସୃଷ୍ଟି ହୋଇଛି ଅଡ଼ୁଆ। ଜାମ୍ମୁ କାଶ୍ମୀରରେ ପୁଣି 370 ଧାରା ଲାଗୁ ପାଇଁ ଏକାଠି ହୋଇଥିବା ଏନ୍ସି, ପିଡିପି, କଂଗ୍ରେସ ଏବଂ ବାମପନ୍ଥୀମାନଙ୍କ ସାତ ଦଳୀୟ ମେଣ୍ଟ ପିପୁଲ୍ସ ଆଲିଆନ୍ସ ଫର୍ ଗୁପକାର ଡିକ୍ଲାରେସନ୍ ଏହି ଆଇନର ଘୋର ବିରୋଧ କରିଛି। ଏହା ଜାମ୍ମୁ କାଶ୍ମୀର ଲୋକଙ୍କ ସ୍ୱାର୍ଥ ବିରୋଧୀ ବୋଲି କହି ନିଜର ଦେଶ ବିରୋଧୀ ଆଜେଣ୍ଡାକୁ ପଦାରେ ପକାଇଛି। ଏହି ନୂଆ ଜମି ଆଇନ ବିରୋଧରେ ଗୁପକାର ମେଣ୍ଟ ଆନ୍ଦୋଳନ କରିବ ବୋଲି ଧମକ ଦେଇଛନ୍ତି ପିଏଜିଡି ମୁଖପାତ୍ର ସାଜାଦ ଲୋନ୍। ସେହିପରି ନ୍ୟାସନାଲ୍ କନ୍ଫରେନ୍ସର ସମ୍ପାଦକ ଅଲି ମହମ୍ମଦ ଆଇନକୁ ଏକ ପ୍ରତାରଣା ବୋଲି କହିଛନ୍ତି। ସିପିଆଇଏମ୍ର ନେତା ଏମ୍ଓଆଇ ତରିଗାନି ଏବଂ ଅପ୍ନି ପାର୍ଟି ସଭାପତି ଅଲତା ବୁଖାରୀ ଏହି ଆଇନକୁ ଗ୍ରହଣ କରିବେନି ବୋଲି ଦେଇଛନ୍ତି ଚେତାବନୀ। ଅନ୍ୟପକ୍ଷରେ ନୂଆ ଜମି ଆଇନ ପାଇଁ ବିଜେପିକୁ ଟାର୍ଗେଟ୍ କରିଛି କଂଗ୍ରେସ। ଏହି ପ୍ରକାର ବିରୋଧରୁ ସ୍ପଷ୍ଟ ହୋଇଛି ଜାମ୍ମୁ କାଶ୍ମୀର ଏବଂ ଲଦାଖର ବିକାଶ ଚାହୁଁନି ଗୁପକାର ଗ୍ୟାଙ୍ଗ। ପାକିସ୍ତାନ ଏବଂ ଚୀନର ହାତ ବରିଶି ସାଜିଥିବା ଗୁପକାର ମେଣ୍ଟ ନିଜ ରାଜନୈତିକ ସ୍ୱାର୍ଥର ରୁଟି ସେକି ବାଟବଣା କରୁଛି ଉପତ୍ୟକାର ବିକାଶ କାର୍ଯ୍ୟକୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଇସଲାମିକ ଆତଙ୍କବାଦ ଉପରେ ମତ ଦେଇ ଏବେ ଆକ୍ରୋଶର ଶିକାର ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଆରବ ତୁର୍କୀ ସମେତ ବିଶ୍ୱର ବିଭିନ୍ନ ଇସଲାମିକ ଦେଶରେ ଜୋର ଧରିଛି ବୟକଟ୍ ମାକ୍ରନ୍ ଟ୍ରେଣ୍ଡ। ସେଥିରେ ବି ସାମିଲ ହୋଇଛି ଆତଙ୍କବାଦ ପାଇଁ ବିଶ୍ୱରେ ନିନ୍ଦିତ ପାକିସ୍ତାନ। ବିଭିନ୍ନ ଇସଲାମିକ ଦେଶରେ ମେଡ୍ ଇନ୍ ଫ୍ରାନ୍ସ ସାମଗ୍ରୀକୁ କରାଯାଉଛି ବର୍ଜନ। ନିକଟରେ ଫ୍ରାନ୍ସର ଜଣେ ଶିକ୍ଷକଙ୍କ ହତ୍ୟା ପରେ ଆଉ ଦେଶରେ କଠୋର ପନ୍ଥୀ ଓ ବରଦାସ୍ତ କରାଯିବନି ବୋଲି କହିଥିଲେ ମାକ୍ରନ୍। ଇସଲାମିକ ଆତଙ୍କବାଦ ଉପରେ ମତ ଦେଇ ଏବେ ଆକ୍ରୋଶର ଶିକାର ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଆରବ ତୁର୍କୀ ସମେତ ବିଶ୍ୱର ବିଭିନ୍ନ ଇସଲାମିକ ଦେଶରେ ଜୋର ଧରିଛି ବୟକଟ୍ ମାକ୍ରନ୍ ଟ୍ରେଣ୍ଡ। ସେଥିରେ ବି ସାମିଲ ହୋଇଛି ଆତଙ୍କବାଦ ପାଇଁ ବିଶ୍ୱରେ ନିନ୍ଦିତ ପାକିସ୍ତାନ।
ବିଭିନ୍ନ ଇସଲାମିକ ଦେଶରେ ମେଡ୍ ଇନ୍ ଫ୍ରାନ୍ସ ସାମଗ୍ରୀକୁ କରାଯାଉଛି ବର୍ଜନ। ନିକଟରେ ଫ୍ରାନ୍ସର ଜଣେ ଶିକ୍ଷକଙ୍କ ହତ୍ୟା ପରେ ଆଉ ଦେଶରେ କଠୋରପନ୍ଥୀଙ୍କୁ ବରଦାସ୍ତ କରାଯିବନି ବୋଲି କହିଥିଲେ ମାକ୍ରନ୍। ବିଗତ କିଛି ବର୍ଷ ଧରି ୟୁରୋପରେ ଏକ ଆଗୁଆ ଓ ଧର୍ମନିରପେକ୍ଷ ଦେଶ ଭାବରେ ପରିଚିତ ଫ୍ରାନ୍ସ ହୋଇଆସୁଛି ଇସଲାମିକ ଆତଙ୍କବାଦର ଶିକାର। ଧାର୍ମିକ କଠୋରପନ୍ଥୀମାନେ ବିଭିନ୍ନ ସମୟରେ ସେଠାରେ ହିଂସାକାଣ୍ଡ ଓ ବିସ୍ଫୋରଣ ଘଟାଇବା ସହିତ ନିରୀହ ଲୋକଙ୍କୁ ହତ୍ୟା କରିବାକୁ ମଧ୍ୟ ପଛାଉନାହାନ୍ତି। ନିକଟରେ ଜଣେ ଶିକ୍ଷକଙ୍କୁ ହତ୍ୟା କରିଥିଲା ଫ୍ରାନ୍ସରେ ଶରଣାର୍ଥୀ ଭାବେ ରହୁଥିବା ଜଣେ କଠୋରପନ୍ଥୀ ଛାତ୍ର। ଦେଶରେ କଠୋରପନ୍ଥୀଙ୍କ ବିରୋଧରେ ପ୍ରତିବାଦ ହେବାରୁ ରାଷ୍ଟ୍ରପତି ଆଉ ଇସଲାମିକ କଠୋରପନ୍ଥୀଙ୍କୁ ବରଦାସ୍ତ କରାଯିବନି ବୋଲି ଘୋଷଣା କରିଥିଲେ। ତାଙ୍କର ମନ୍ତବ୍ୟ କେବଳ କଠୋରପନ୍ଥୀ ଏବଂ ଆତଙ୍କବାଦୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସେ ଏହାଦ୍ୱାରା ଇସଲାମିକ ଧର୍ମକୁ କେବେ ଟାର୍ଗେଟ୍ କରିନଥିଲେ। ମାତ୍ର ତାଙ୍କର ଏହି ନିଷ୍ପତ୍ତି ଘୋଷଣା ପରେ ଏବେ ବିଶ୍ୱର ବିଭିନ୍ନ ଇସଲାମିକ ଦେଶରେ ବଢ଼ିବାରେ ଲାଗିଛି ମାକ୍ରନ୍ ଏବଂ ଫ୍ରାନ୍ସ ବିରୋଧୀ ଆକ୍ରୋଶ। କଠୋରପନ୍ଥୀଙ୍କୁ ନିନ୍ଦା କରିବା ବଦଳରେ ଟାର୍ଗେଟ୍ କରାଯାଉଛି ମାକ୍ରନ୍ ଏବଂ ଫ୍ରାନ୍ସକୁ। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବୟକଟ୍ ମାକ୍ରନ୍ ଏବଂ ବୟକଟ୍ ମେଡ୍ ଇନ୍ ଫ୍ରାନ୍ସ ପ୍ରଡକ୍ଟର ଟ୍ରେଣ୍ଡ ଜୋର୍ ଧରିଛି। ସୂଚନା ଅନୁସାରେ ବିଭିନ୍ନ ଇସଲାମିକ ଦେଶରେ ଥିବା ଷ୍ଟୋର୍ମାନଙ୍କରୁ ଫ୍ରାନ୍ସ ପ୍ରସ୍ତୁତ ସାମଗ୍ରୀ ସବୁକୁ ହଟାଇ ଦିଆଯାଉଛି। ଫ୍ରାନ୍ସ ବିରୋଧରେ ଏବେ ସୋସିଆଲ ମିଡିଆରେ ଡିଜିଟାଲ ଜିହାଦ ପାଇଁ ପ୍ରଚାର କରୁଛନ୍ତି ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳ ପାଲଟିଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଏବଂ ସେ ଦେଶର ଲୋକମାନେ। ମାକ୍ରନ୍ଙ୍କର ମାନସିକ ଚିକିତ୍ସା ଆବଶ୍ୟକ ବୋଲି କହି ଦୁଇ ଦେଶ ମଧ୍ୟରେ ଶତ୍ରୁତା ବଢ଼ାଇଛନ୍ତି ତୁର୍କୀର ରାଷ୍ଟ୍ରପତି ଏର୍ଦୋଗାନ୍। ବିରୋଧ ସତ୍ତ୍ୱେ ବି ଫ୍ରାନ୍ସ ଆତଙ୍କବାଦ ବିରୋଧରେ ତାର ନିଷ୍ପତ୍ତି କାର୍ଯ୍ୟକାରୀ କରିବ ବୋଲି ପ୍ରକାଶ କରିଛନ୍ତି ଇମାନୁଏଲ୍ ମାକ୍ରନ୍। ଆସିବା ପରବର୍ତ୍ତୀ ଖବରକୁ। ଆଜିକାଲିର ଯୁବପିଢ଼ି ଦିନ ରାତି ଏକ କରି ଚାକିରି ପଛରେ ଗୋଡ଼ାଉଛନ୍ତି, କିନ୍ତୁ ପ୍ରତାପ ଚାକିରି ପଛରେ ନ ଗୋଡ଼ାଇ 29 ବର୍ଷ ବୟସରେ ଚାଷ ପ୍ରତି ମନ ବଳାଇଛନ୍ତି ଆଉ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି। ଖାଲି ସେତିକି ନୁହେଁ, ପ୍ରତାପଙ୍କ ଏପରି କାର୍ଯ୍ୟ ଦେଖି ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସଫଳ ଯୁବଚାଷୀ ପ୍ରତାପ, ବୟସ ମାତ୍ର 29 ବର୍ଷ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ନଗୁଆ ପଞ୍ଚାୟତର ଡଗରପଡ଼ା ଗ୍ରାମରେ ରୁହନ୍ତି ପ୍ରତାପ ଚନ୍ଦ୍ର ଦ୍ୱିବେଦୀ। ଆଜିକାଲିର ଯୁବପିଢ଼ି ସରକାରୀ ଚାକିରି ପଛରେ ଗୋଡ଼ାଉଥିବା ବେଳେ ସେ କିନ୍ତୁ ତାହା କରିନାହାନ୍ତି। ସରକାରୀ କିମ୍ବା ବେସରକାରୀ ଚାକିରି ପଛରେ ନ ଗୋଡ଼ାଇ ଆଜିକୁ ଠିକ 4 ବର୍ଷ ପୂର୍ବରୁ ସେ ଆରମ୍ଭ କରିଛନ୍ତି ମତ୍ସ୍ୟଚାଷ। ତେବେ ନିଜର ଆବଶ୍ୟକୀୟ ଜମି ନଥିବାରୁ ପାଖ ଗାଁର ଜଣେ ବ୍ୟକ୍ତିଙ୍କଠାରୁ 4.5 ଏକର ଜମିକୁ 20 ବର୍ଷ ପାଇଁ ଲିଜ୍ ଆଣିଛନ୍ତି ପ୍ରତାପ। ଆଉ ପରେ ସେହି ଜମିରେ 3 କୋଟି ବଡ଼ ପୋଖରୀ ଖୋଳି ପ୍ରଥମେ ସେହି ପୋଖରୀ ମାଛ ଜାଁଳ ଉତ୍ପାଦନ କରିବା ଆରମ୍ଭ କରିଥିଲେ। ପରେ ପୋଖରୀ ହୁଡ଼ାରେ କଦଳୀ, ଅମୃତଭଣ୍ଡା ଏବଂ ଛୁଇଁନାଡ଼ି ଆଦି ଗଛ ଲଗାଇଥିଲେ। ତେବେ ମତ୍ସ୍ୟଚାଷରେ ସେ ବେଶ୍ ଭଲ ଭାବରେ ରୋଜଗାର କରିପାରିବା ସହ କଦଳୀ ମଧ୍ୟ ପର୍ଯ୍ୟାପ୍ତ ଭାବେ ବିକ୍ରି କରିପାରୁଛନ୍ତି। ତେବେ ପ୍ରତାପ ମାଛ ଜାଁଳ ଓ ବଡ଼ ମାଛ ବିକ୍ରି କରି ବର୍ଷକୁ 6 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। କେବଳ ସେତିକି ନୁହେଁ, ସେଠାରେ ଫାର୍ମ ହାଉସ୍ଟିଏ କରି ସେଥିରେ 7 ଜଣ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇ ଦେଇଛନ୍ତି। ଏଇଥିପାଇଁ ମନ ବଳେଇଲି ଯେ ମୋର ସାଙ୍ଗସାଥିମାନେ ସବୁ ବିଦେଶକୁ ଗଲେ, ମୁଁ ଯେତେବେଳେ ବିଦେଶ ବାହାରିଲି ଯିବା ପାଇଁ, ଯେ ଏଠି ତ ରୋଜଗାରର ପନ୍ଥା କିଛି ନାହିଁ, ଯାହା ବି ହେଲେ ଘର ଚଳିବାକୁ ହେଲେ କିଛି ରୋଜଗାର ବି ଦରକାର, ମଣିଷ ବଞ୍ଚିବାକୁ ହେଲେ କିଛି ରୋଜଗାର ଦରକାର। ସେଥିପାଇଁ ତାଙ୍କ ସହିତ କଣ୍ଟାକ୍ଟ କଲି, ସେମାନେ ଯେଉଁ ଦୁଃଖ କଷ୍ଟ ବଖାଣିଲେ ସେଠିକି ଆଉ ଯିବାକୁ ମୋର ଇଣ୍ଟରେଷ୍ଟ ହେଲାନି। ମୁଁ ଚିନ୍ତା କଲି ଏଇଠି ରହିକି ମୁଁ ପଇସା ଇନକମ୍ କରିବି, ନିଜ ବାପା ମାଆଙ୍କୁ ଦେଖିବି, ଗାଁ ଲୋକଙ୍କ ସହିତ ମିଶିବି, ନିଜ ସ୍ୱାଧୀନରେ ବଞ୍ଚିବା ପାଇଁ ଚାହିଁଲି। ସେଇଠୁ ମୁଁ ମନସ୍ଥ ବଳିଲି ଯେ ମାଛ ଚାଷ କରିବି। ମାଛ ଚାଷ କରିବାକୁ ହେଲେ ଲ୍ୟାଣ୍ଡ ଦରକାର, ପୋଖରୀ ଦରକାର, ସେସବୁ ସୁବିଧା ଆମର ନଥିଲା। ଆମ ଗାଁର ଜଣେ ଲୋକଙ୍କ କତିରୁ ମୁଁ କଥା ହେଇକି ତାଙ୍କ ଜାଗାକୁ ଏଗ୍ରିମେଣ୍ଟ କରିକି ଲିଜ୍ରେ ନେଲି। ଲିଜ୍ରେ ନେଇକି ମୁଁ 4 ବର୍ଷ ହେବ ଆଜିକି ମାଛ ଚାଷ କରୁଛି। ତାପରେ ମୁଁ ବେଙ୍ଗଲୁରୁ ଡିମ୍ବ ଆଣିକି ଏଠି ପ୍ରଡକ୍ସନ୍ କରୁଛି, କରିକି ଜାଁଳ ବେପାର ବି କରୁଛି। ଏଥିରେ ମୁଁ ସ୍ୱାବଲମ୍ବୀ ହେଇପାରୁଛି, ନିଜକୁ ଅନୁଭବ ଲାଗୁଛି, ଭଲ ଲାଗୁଛି, ଖୁସିରେ ବି ଲାଗୁଛି। ମାଛ ମୋଟାମୋଟି ବହୁତ ବଢ଼ିଆ ହେଉଛି, ଆଉ ଆମର ଏଠି ଯେଉଁ 10 ଜଣ ଲୋକ ଏଠି ଅଛନ୍ତି, ଆମେ ବି କାମ କରୁଛୁ, ଏଠି ଯେତେ ବି କାମ ଅଛି ସବୁ କାମ ଆମେ କରୁଛୁ, ଆଉ ଆମ ସଂସାରକୁ ଆମେ ପୋଷୁଛୁ ସାର। ଆଉ ନିଜର ଅଦମ୍ୟ ସାହସ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ପ୍ରତାପ ଜଣେ ସଫଳ ମତ୍ସ୍ୟ ଓ କଦଳୀ ଚାଷୀ ଭାବେ ଭଣ୍ଡାରୀପୋଖରୀ ଅଞ୍ଚଳରେ ବେଶ୍ ଜଣାଶୁଣା। ତେଣୁ ପ୍ରତାପଙ୍କ ଏପରି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିବା ସହିତ ସେ କିପରି ମାଛ ଜାଳ ଉତ୍ପାଦନ କରିପାରୁଛନ୍ତି ତାକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଯୁବକମାନେ ତାଙ୍କ ଫାର୍ମ ହାଉସ୍ରେ ଆସି ପହଞ୍ଚୁଛନ୍ତି। ସେପଟେ ଗ୍ରାମବାସୀମାନେ ପ୍ରତାପଙ୍କ ଏହି ଉଦ୍ୟମକୁ ପ୍ରଶଂସା କରୁଥିବା ବେଳେ ତାଙ୍କ ପରିବାର ଲୋକମାନେ ମଧ୍ୟ ଏଥିରେ ପ୍ରତାପଙ୍କୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଜିକା ସମୟରେ ବହୁତ ଉନ୍ନତି ତାଙ୍କର ଅଛି, ଆଉ ଆମ ଗାଁ ପାଇଁ ସେ ବହୁତ କିଛି କରିଛନ୍ତି,
ଆଉ ଦୀର୍ଘ 4 ବର୍ଷ ହେଲା ଧରି ମାଛ ଚାଷ ଏବଂ କଦଳୀ ଚାଷ, ଅମୃତଭଣ୍ଡା ଚାଷ, ଛୁଇଁ ଚାଷ, ପନିପରିବା ବି ଅଛି, ତା ସହିତ ବହୁତ ଉନ୍ନତି କରୁଛନ୍ତି। ଆଉ ଆଜିକା ବେକାର ସମୟରେ ସେ ଯେଉଁ କାମ କରୁଛନ୍ତି ବହୁତ ବହୁତ କିଛି ଭଲ କାମ କରୁଛନ୍ତି। ଆଜିକାର ଯୁବପିଢ଼ିଙ୍କ ପାଇଁ ବହୁତ କିଛି ସେମାନେ ଉପଲବ୍ଧି କରିକି ଦେଖାଉଛନ୍ତି, ଯାହା ଅଛି କି ତାଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି। 25-26 ଏଜ୍ ତାଙ୍କର, ସେ ପରର ଜାଗାକୁ ଲିଜ୍ ନେଇକି 20 ବର୍ଷ ଲିଜ୍ ନେଇକି ସେ ଏତେ ବଡ଼ ଗୋଟେ ଫାର୍ମ କରିକି, ଏତେ 3-4 ପୋଖରୀ ବଡ଼ ବଡ଼ କାଟିକି କୁକୁଡ଼ା ଫାର୍ମ କରିକି କରିକି ଏଠି ଯେଉଁ 10-20 ଜଣଙ୍କୁ ଏନ୍ଗେଜମେଣ୍ଟ ଦେଇଛନ୍ତି, ଯେଉଁ ନିବୃତ୍ତି କରିଛନ୍ତି, ସେମାନେ ମାଛ ଧରନ୍ତୁ କିମ୍ବା କଦଳୀ ଗଛ ଲାଗନ୍ତୁ, ସେ ତାଙ୍କ ପାଇଁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆମ ଆମ ଯୁବକ ଭାଇମାନଙ୍କ ପାଇଁ ଗୋଟେ ସେ ମାନେ ବହୁତ ଭଲ ମୋତେ ଲାଗିଲା। ସେଥିପାଇଁ ମୁଁ ଆସିକି ଦେଖି ସର୍ବପ୍ରଥମେ ଖୁସି ହେଲି ଏବଂ ଭାଇଙ୍କ ଯାହା ଧନ୍ୟବାଦ, ମୋର ଯଦି ଏଭଳିଆ ଗୋଟେ ଜମି ଥାନ୍ତା ମୁଁ ମଧ୍ୟ କି କରି ମୁଁ ମଧ୍ୟ ଚାଷଟା କରିବା ମୋତେ ଭଲ ଲାଗନ୍ତା, କାରଣ ବର୍ତ୍ତମାନ ସମୟରେ ସବୁ ସମସ୍ତେ କ୍ରାଇସିସ୍ ଭିତରେ ରହିଗଲେଣି, ଅଭାବ ସମସ୍ତଙ୍କୁ ଲାଗଗଲାଣି, ସମସ୍ତେ କିଏ କୁଆଡ଼େ ଯାଉଛନ୍ତି, କିନ୍ତୁ ଏ ଓଡ଼ିଶା ବାହାରୁ ନ ଯାଇକି ଯେ ସମାଜ ପାଇଁ କିଛି ମାନେ ଯୁବପିଢ଼ିଙ୍କ ପାଇଁ, ଏ ପ୍ରକୃତରେ ଯୁବପିଢ଼ିଙ୍କ ପାଇଁ ଗୋଟେ ଆହ୍ୱାନ। ପ୍ରତାପଙ୍କ ପରି ଶିକ୍ଷିତ ଯୁବଚାଷୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବର୍ତ୍ତମାନ ଅର୍ଗସ ଅପଡେଟ୍ରେ ସମୟ ସରିଛି, ଅଧିକ ଖବର ପାଇଁ ଆମ ୱେବ୍ ପେଜ୍ ଭିଜିଟ୍ କରିପାରିବେ, ଅର୍ଗସ ନ୍ୟୁଜ୍। ନମସ୍କାର।